ହେଇଗଲା ପରେ ଆମ ମସଲାଟା ଏମିତି ଛାଡ଼ି ଛାଡ଼ି ଆସିଲାଣି। ତାପରେ ଆମେ କୋବି ଆଳୁ ଯେଉଁ ଭାଜିକି ରଖିଛନ୍ତି ତାପରେ ପକାଇଦେବା। ଆମେ ତ ଯେତେବେଳେ ଭାଜିଲା ବେଳକୁ ସେତେବେଳକୁ କୋବିଟା ଅଲରେଡ଼ି ଟିକେ ସିଝି ଯାଇଛି। ତାପରେ ମସଲାରେ ଅଳ୍ପ ଟିକେ ପାଣି ଦେଇକି ତାପରେ ଟିକେ ଅଳ୍ପ ଟିକେ ସିଝିବ ଆଉ। ଏବେ ଦେଖନ୍ତୁ ଟିକେ ହେଇଗଲାଣି ପୁରା ପ୍ରସ୍ତୁତ ଆମର ନୂଆ ଷ୍ଟାଇଲରେ କୋବି ଆଳୁ ଗୋଟେ କଷା। ତାପରେ ଆମେ 5 ଚାମଚ ପକାଇ ନେବା ଗରମ ମସଲା। ଗରମ ମସଲା 1/2 ଚାମଚ ପକାଇ ନେବା। ତାପରେ ଗୋଳେଇ ଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର କୋବି ରସା। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।